हेलो एवरीवन वेलकम टू माय चैनल सुभी ट्यूटोरियल। तो पिला माने OSSTET CDP थ्योरी क्लास रो आमे एबे स्टार्ट करिचे लर्निंग पेडागोजी। तो पिला माने आज आमे पढिबा कंस्ट्रक्टिविस्ट जोटा कि पियाजेट एंड भाइगोट्स्की को मतरे कोन सब रहितला आमे आज डिटेल्स जानिबा। तो पिला माने जदि चैनल रे नुआ अछंती दया करी चैनल टी को सब्सक्राइब करंतु जहा फल रे टीचिंग रिलेटेड समस्त प्रकार वीडियोज एवं इन्फॉर्मेशन आपण माने मो चैनल माध्यम रे पाई परिबे। तो पिला माने जदि आपण माने प्रीवियस वीडियो देखि नांती देन मो डिस्क्रिप्शन बॉक्स रे लिंक दे देछि आपण माने जाई कि समस्त क्लास करि परिबे। तो पिला माने चलंतु आज रो पढाटी को हमें आरंभ करिबा। पिला माने प्रथम पढिबा जीन पियाजेट कंस्ट्रक्टिविस्ट। तो फास्ट पढ़ा पिला माने कॉग्निटिव डेवलपमेंट थ्योरी ऑफ पियाजेट। तो पियाजेट किभଳି भाबरे कॉग्निटिव डेवलपमेंट को डिस्क्राइब करथिले। तो प्रथमे आमे जीन पियाजेट को विषय जाने पिला माने जीन पियाजेट वाज ए स्विस बायोलॉजिस्ट और साइकोलॉजिस्ट एंड जेनेटिक एपिस्टेमोलॉजिस्ट। तो से बेसिकली केउ भाबरे जणा सुना रैडिकल कंस्ट्रक्टिविज्म एंड इंडिविजुअल कंस्ट्रक्टिविज्म। Children learners on their own without any intervention. Children are active learner. Children construct knowledge in response to experience and children are intrinsically motivated. तो पिला माने पियाजेट कहतले जे छुआ माने बा चिल्ड्रेन माने सेमाने तांकर ओन ये सेमाने नॉलेज गेन करि थांती। सेमाने होचंदे एक्टिव लर्नर एवं सेमाने एक्सपीरियंस द्वारा विभिन्न प्रकार नॉलेज गेन करथांती एवं सेमाने इंट्रिंसिकली मोटिवेटेड अर्थ तांको निज भीतर ही तांकर मोटिवेशन जागृत होइथाय बोली पियाजेट कहथिले। ही इज वेल नोन फॉर बेसिक कॉग्निटिव कॉन्सेप्ट स्टेजेस ऑफ कॉग्निटिव डेवलपमेंट कॉग्निटिव कंस्ट्रक्टिविज्म। तो ए सब पिला माने से देइचंती एबे गोटे गोटे करिके हमें डिटेल्स जानिबा। एबे देखिबा पिला माने बेसिक कॉग्निटिव कॉन्सेप्ट। तो पिला माने जो बेसिक कॉग्निटिव कॉन्सेप्ट रो दीटा एक्सेप्ट रही गोटे है कॉग्निटिव स्ट्रक्चर आ गोटे है कॉग्निटिव फंक्शन। तो कॉग्निटिव स्ट्रक्चर अंडर रे आसीबो ऑर्गेनाइजेशन और अरेंजिंग द थॉट्स जोटा कि हमें कहूचे स्कीमा एंड कॉग्निटिव फंक्शन रे आसीबो एडाप्टेशन जोटा कि हमें एडजस्ट टू चेंजेस इन द एनवायरनमेंट। तो समय सहित धीरे धीरे आम प्रत्येक नुआ जिनस जो ऐड करुचे आम कहूचे एडाप्टेशन। तो पिला माने एडाप्टेशन अंडर पुणी दुईटा जिनस आसिमिलेशन एंड अकोमोडेशन। तो पिला माने एबे डिटेल्स जानिबा। स्कीमा कहले कौन पिला माने क्रिएटिंग मेंटल इमेज अबाउट ऑब्जेक्ट एक्शन और कॉन्सेप्ट। तो जहाँ भी आम भीतर मेंटल इमेज रही जे कौन सी ऑब्जेक्ट हो कि एक्शन कि कॉन्सेप्ट को लेकिन आम ताको कहिबा स्कीमा। क्रिएट मीनिंग अबाउट ए थिंग और एक्सपीरियंस। जमती कि पिला माने देखो गोटे 4 लेग को एनिमल को देखिकी आम ताको कहिबा डॉग कहीं आमर से इमेजटा अच्छी जड़े 4 लेग एनिमल कहले आम डॉग बोली जानीचे। बट आसिमिलेशन कहले कौन फिटिंग और ऐड द एग्जिस्टिंग स्कीमा और एक्सपीरियंस और नॉलेज इनटू ए न्यू सिचुएशन। जेते बेले पिला माने सी 4 लेग रो एनिमल को देखितला डॉग एगेन से जेते बेले आ गोटे 4 लेग न्यू टाइप रो 4 लेग एनिमल को देखे सी ताको पुणी सांगे सांगे कह दे ये होची कौन डॉग कहीं जे तार माइंड जेतु फिटिंग एक अच्छी जे 4 लेग एनिमल होची कौन डॉग। बाकी अकोमोडेशन कहले कौन चेंजिंग और मॉडिफाइंग द एग्जिस्टिंग स्कीमा। तो 4 लेग एनिमल हुई तो सी डॉग नहे कि केवल कौन 4 लेग जी एनिमल अच्छा डॉग कि ना हॉर्स। तापर सी धीरे धीरे डिफरेन्सीएसन जानी पारिबो ना मुझे गोटे 4 लेग सी जो एनिमल थिला सी डॉग ये जो 4 लेग एनिमल अच्छे सेकेंड रे ये डॉग ना ये हूँ कौन हॉर्स। तो बुझेला। नेक्स्ट आसे इक्विलिब्रियम। इक्विलिब्रियम कहले कौन पिला माने जते बेले बैलेंस आसे आसिमिलेशन आउ अकोमोडेशन विषय से बैलेंस डॉग आ हॉर्स भीतर जते बेले से कौन सब सिमिलरिटीज रही जानि पारे बा बैलेंस जानि पारे ताको आमे कहूचे से स्टेज को इक्विलिब्रियम। डिसइक्विलिब्रियम कहले कौन पिला माने if does not produce satisfy result then it happens and motivate for learning। तो जिते बेले सी ताको satisfy result न दिए एवं ताको आहुरी पढ़िया पे मोटिवेशन आनी थाए। बुझेला पिला माने। नेक्स्ट आसिला पिला माने स्टेजेस ऑफ कॉग्निटिव डेवलपमेंट। पियाजेट्स थ्योरी ऑफ कॉग्निटिव डेवलपमेंट सजेस्ट दैट चिल्ड्रेन मूव थ्रू 4 डिफरेंट स्टेजेस ऑफ मेंटल डेवलपमेंट। तो पिला माने पियाजेट कहले जे गोटे चाइल्ड रो डेवलपमेंट 4टा स्टेज देखी होता है।
Through a series of stages, Piaget proposed 4 stages of cognitive development. से 4 stage कौन पिला माने सेंसरी मोटर स्टेज जोटा कि 1 through 2 year पर्यंत, प्री ऑपरेशनल स्टेज जोटा कि 2 ରୁ 7 वर्ष पर्यंत, कॉन्क्रीट ऑपरेशनल स्टेज जोटा कि 7 ରୁ 11 वर्ष पर्यंत एवं फॉर्मल ऑपरेशनल स्टेज जोटा कि 12 एवं ताठू अधिक। बुझिला पिला माने तो से 4टी स्टेज कौन कौन सेंसरी मोटर स्टेज, प्री ऑपरेशनल स्टेज, कॉन्क्रीट ऑपरेशनल स्टेज एवं फॉर्मल ऑपरेशनल स्टेज। सेंसरी मोटर स्टेज है जन्म रू 2 वर्ष, प्री ऑपरेशनल स्टेज है 2 ରୁ 7 वर्ष, कॉन्क्रीट ऑपरेशनल स्टेज है 7 ରୁ 11 वर्ष एवं फॉर्मल ऑपरेशनल स्टेज है 12 एवं ताठारू अधिक। तो एबे पिला माने पढ़िबा सेंसरी मोटर स्टेज विषय डिटेल्स जोटा कि जन्म रू 2 वर्ष पर्यंत। तो पिला माने ए समय रे चाइल्ड ठारे क्यों प्रकार बिहेवियर देखा जाए ना गोल डायरेक्टेड बिहेवियर। गोल डायरेक्टेड बिहेवियर कहले कौन पिला माने ड्यूरिंग सेंसरी मोटर स्टेज रिफ्लेक्स एक्शन एंड दिस स्टेज इज मार्क्ड by beginning of directed behavior. In infancy there are 3 primitive reflex like जेमती sucking, following objects with eyes and palmar grasp। तो जेमती कि पिला माने गोटे छुआ पर लाइट टे पड़ुची तो से पटे ही जीवो कि गोटे ऑब्जेक्ट अच्छी ताकू जाउची ताकू से फॉलो करिवो। तो ए सब बिहेवियर सेठी देखा जाए। नेक्स्ट ऑब्जेक्ट परमानेंस कॉन्सेप्ट। ऑब्जेक्ट परमानेंस कहले कौन पिला माने ना देखो जदि तुम गोटे कंढईटी रखीच एवं कि समय पर ताकू दूरे दौच कि कौन बेड तल रखी दौच सी देखो से कंढईटा खोज कहीं सी भावे जे समस्त जी ऑब्जेक्ट रहा समस्ते लिविंग आउटा कौन ना एक्जिस्ट करे सब बेले। नेक्स्ट पिला माने आसिला मेंटल रिप्रेजेंटेशन। मेंटल रिप्रेजेंटेशन कहले कौन पिला माने ना द चाइल्ड develops the ability to keep mental picture of an event even beyond immediate experience। जेमते कि एग्जांपल देखो ए चाइल्ड में बिगिन ए tantrum after seeing another child doing it some time ago, this is known as deferred imitation। तो केते समय पर मध्य से जोटा कि रिपीटेड करूची हमें तो कहबा मेंटल रिप्रेजेंटेशन। नेक्स्ट ए पीरियड रे कोन देखा जाए कॉज एंड इफेक्टिव रिलेशनशिप देखा जाए। Child learns the concept of object causality. He or she develops that there is a cause and effect association. A child may make different sounds to get the attention from the caregivers। तो से विभिन्न प्रकार साउंड करता है जमती समस्त ता प्रति अट्रैक्टिव होंतु हसिबा कांदिबा विभिन्न प्रकार से माने साउंड क्रिएट करथांती। बुझिला। नेक्स्ट पिला माने बे डिटेल्स जानिबा प्री ऑपरेशनल स्टेज जोटा कि 2 ରୁ 7 वर्ष भितर देखा जाए। तो पिला माने ए क्षेत्र कौन कौन देखा जाए ट्रांसट्रक्टिव रीजनिंग, एनिमिज्म, आर्टिफिशियलिज्म, इगोसेंट्रिज्म, सिंबॉलिक फंक्शनिंग, सेंट्रेशन, इरिवर्सिबिलिटी, क्यूरियोसिटी एंड सीरियसन। तो पिला माने ट्रांसट्रक्टिव रीजनिंग कहले कौन ना जोटा कॉजटा अनरिलेटेड थिबो ताको से माने बुझी पारंती नै जेमते कि दे फेल टू अंडरस्टैंड कॉज एंड इफेक्ट रिलेशनशिप। तो सेटा होची गोटे प्रकार ट्रांसट्रक्टिव रीजनिंग। तो जदि आम गोटे एग्जांपल देवा पिला माने सी कहबो जे मानकर आमे सपोज कोनोसी ट्रेन किमा बस रे जाउचे तो चाइल्डटा कहबो देखो मा से जन्हटा मध्ये आम सहित रन करूची। तो एटा होची गोटे कोन ट्रांसट्रक्टिव रीजनिंग किछि कॉज बाय इफेक्टिव रिलेशनशिप सी जानि पारिनी। एनिमिज्म कहले कौन ना सी भावे जे प्रत्येक ऑब्जेक्ट रो लाइफ अच्छी एवं सेमाने विभिन्न प्रकार एक्शन पई कैपेबल। तो जमती कि देखिथिबो तमे छोट छुआ माने विभिन्न प्रकार कंढई को किमा जे कोनो सब्जेक्ट हला तो खास करे कंढई को पिला माने बेसी अट्रैक्ट हेतांती ताको खुए देबा सुए देबा तो तार जमती गोटे जीवन अच्छी ताको सेमती बिहेव करथांती। तो ए सब कैरेक्टर को हमें कहबा एनिमिज्म। नेक्स्ट पिला माने आर्टिफिशियलिज्म मध्यटा देखा जाए। आर्टिफिशियलिज्म कहले कौन ना छुआटा भावे जे जेकोसी घटना घटुची ता पछरे कहीं ना कहीं व्यक्तिर हाथ अच्छी। जेमती कि देख एबे सपोज पवन होची छुआटा कहबो ना एटा पवन होची कारण कहीं जरे बहुत जोरे कौन करुची ना
ଫୁଙ୍କୁଛି ବା କିଛି ମାନେ ଯେକୌଣସି ଏବେ ନହେଲେ ବର୍ଷା ହେଉଛି ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି। ତ ଯାହା ବି ଗୋଟେ କଜ୍ ହେଲା ସେ ଆଉ କାହାକୁ ହିଁ ସେ କୌଣସି ପର୍ସନକୁ ଭାବୁଥିବ ଯେ ସେଇ କଜ୍ଟା ସେଇ ପର୍ସନଟା ହେଉଛି ତାର କଜ୍। ସେମିତି ପିଲାମାନେ ଆଉ କେଉଁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ? ଇଗୋସେଣ୍ଟ୍ରିଜିମ୍ କହିଲେ କ'ଣ ନା ସିଏ ଭାବେ ଯେ ଛୁଆଟା ଭାବେ ଯେ ସିଏ ତା ମନରେ ଯାହା ଅଛି ଅନ୍ୟମାନେ ମଧ୍ୟ ସେଇଆ ଭାବୁଛନ୍ତି। ସପୋଜ୍ ଦେଖ ଏବେ ଛୁଆଟାକୁ ତାର ବର୍ଥଡେରେ ଦରକାର ଥିବ, ତାକୁ ଗୋଟେ ଟୟ ଦରକାର ଥିବ, ତ ଯେତେବେଳେ ଆଉ କାହାର ବାର୍ଥଡେ ଆସିବ ସିଏ ଭାବେ ହଁ ମୋତେ ତ ମୋ ବାର୍ଥଡେରେ ଟୟ ଦରକାର ଥିଲା, ତାକୁ ମଧ୍ୟ ତାଙ୍କ ବାର୍ଥଡେରେ ସେଇ ଟୟଟା ଦରକାର ଥିବ। ନେକ୍ସଟ ଆଉ କ'ଣ ଦେଖାଯାଏ ଏ କ୍ଷେତ୍ରରେ? ସିମ୍ବଲିକ୍ ଫଙ୍କସନ୍ ଦେଖାଯାଏ। ସିମ୍ବଲିକ୍ ଫଙ୍କସନ୍ କହିଲେ କ'ଣ ନା ବିଭିନ୍ନ ପ୍ରକାର ସିମ୍ବଲକୁ ୟୁଜ୍ କରିକି ସେ କମ୍ୟୁନିକେସନ୍ କରିଥାଏ। ସେଣ୍ଟ୍ରେସନ୍ କହିଲେ କ'ଣ ପିଲାମାନେ ନା ସିଏ କ'ଣ କରେ ନା କେବଳ ଗୋଟେ ସେଣ୍ଟର ପାର୍ଟକୁ ହିଁ ଫୋକସ୍ କରେ। ଏବେ ଯେମିତି ଆମେ ତାକୁ କିଛିଟା ଜିନିଷ ଦେଇଦେବା ବିଭିନ୍ନ ରଙ୍ଗର ଆଉ ତାକୁ ଆମେ ସଜେଇବା ପାଇଁ କହିବା, ସିଏ କ'ଣ କରିବ ନା ସେ ଖାଲି କଲର୍ ବେସିସ୍ରେ ସଜେଇବ, ବାକି ଅଦର ତାର ସାଇଜ୍ ସେପ୍ ଏସବୁକୁ ନେଇକି ସିଏ ସଜେଇ ପାରିବ ନାହିଁ। ଇରିଭର୍ସିବିଲିଟି କହିଲେ କ'ଣ ନା ସିଏ ଯାହା ମନେକର ଏବେ ସିଏ ଘରଠୁ ସ୍କୁଲର ରାସ୍ତା ଜାଣିଛି କିନ୍ତୁ ସ୍କୁଲରୁ ଘରକୁ ରାସ୍ତା ସିଏ ଜାଣିପାରିବ ନାହିଁ ବା ସିଏ ରିଭର୍ସିବିଲିଟି କରିପାରିବ ନାହିଁ। ଏ କ୍ଷେତ୍ରରେ କ'ଣ ଦେଖାଯାଏ? ଇରିଭର୍ସିବିଲିଟି କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ। କ୍ୟୁରିଓସିଟି, ଚାଇଲ୍ଡ ଏ କ୍ଷେତ୍ରରେ ବିଭିନ୍ନ ଜିନିଷ ଜାଣିବା ପାଇଁ ଆଗ୍ରହୀ ହେଇଥାଏ। ସିରିଏସନ୍ କହିଲେ କ'ଣ ପିଲାମାନେ ନା ସେ ବିଭିନ୍ନ ପ୍ରକାର କାଟେଗୋରିଜ୍ କରିକି ସବୁ ଜିନିଷକୁ କ୍ଲାସିଫାଏ କରିବା ପାଇଁ ଏଥିରେ ଏବୁଲ୍ ନଥାଏ, ତ ତାକୁ ଆମେ କହୁଛେ ସିରିଏସନ୍ ସେଇ ଷ୍ଟେଜ୍କୁ। ଏବେ ପିଲାମାନେ ଦେଖିବା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ। ଗୋଟେ ତ ଦେଖାଯାଏ ପିଲାମାନେ ଡିସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ କହିଲେ ପିଲାମାନେ ପୂର୍ବରୁ ଯେମିତି ସେ ତା ପାଖରେ ସେଣ୍ଟ୍ରେସନ୍ କ୍ୟାରେକ୍ଟରିଷ୍ଟିକ୍ ଥିଲା, ତାକୁ କୌଣସି ଜିନିଷ ସଜେଇବାକୁ ଥିଲେ ସେ କେବଳ ସେଣ୍ଟରକୁ ହିଁ ଫୋକସ୍ କରିଥିଲା, ବାକି ଏଠି ସେ ତାର ସେପ୍ ସାଇଜ୍ ମାସ୍ ଏସବୁ ଅନୁସାରେ ସିଏ ଏବେ କ୍ଲାସିଫାଏ କରିପାରିବ। ରିଭର୍ସିବିଲିଟି କହିଲେ ଏବେ ମନେକର ସିଏ ଘରଠୁ ସ୍କୁଲ ଯାଏ ରାସ୍ତା ଜାଣିଛି, ଦେନ୍ ସିଏ ବର୍ତ୍ତମାନ ସ୍କୁଲଠୁ ଘରକୁ ଫେରିବା ରାସ୍ତା ମଧ୍ୟ ଜାଣିପାରିବ। ଏବଂ ଏଥିରେ କ'ଣ ଦେଖାଯାଏ? କଜ୍ ଆଣ୍ଡ ଇଫେକ୍ଟିଭ୍ ରିଲେସନସିପ୍ ସେ ଜାଣିପାରେ। ଯେମିତିକି ଦେଖ ଯେ ଆଗରୁ ସିଏ କହୁଥିଲା ଯେ ବର୍ଷା ହେଉଛି, ତ ସିଏ ଭାବୁଥିଲା ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି, ବାକି ଏବେ ସିଏ ଜାଣିପାରିବ ଯେ ବର୍ଷା ହେଉଛି କାରଣ ଆକାଶରେ କ'ଣ ଅଛି? କ୍ଲାଉଡ୍ସ ଅଛି। ବୁଝିହେଲା? ଏଠି ସେ କଜ୍ ଆଉ ଇଫେକ୍ଟିଭ୍ ରିଲେସନସିପ୍ ଜାଣିପାରିଥାଏ। ଆଉ ଏଠି ଛୁଆଟି କ'ଣ କରିପାରିବ ନା ବିଭିନ୍ନ ପ୍ରକାର ଜିନିଷକୁ କ୍ଲାସିଫିକେସନ୍ କରିପାରିବ, ସେ ସ୍ମଲ୍ ହଉ କିମ୍ବା ଲାର୍ଜ, ଥିନ୍ ଏବଂ ଥିକ୍ ହିସାବରେ କିମ୍ବା ଲାଇଟ୍ ଟୁ ହେଭି ହିସାବରେ। ସେମିତି ଟ୍ରାଞ୍ଜିଟିଭିଟି ଦେଖାଯାଏ ପିଲାମାନେ। ଟ୍ରାଞ୍ଜିଟିଭିଟି କହିଲେ କ'ଣ? ଯେଉଁଟାକି ଗୋଟେ ଲଜିକାଲ୍ ରିଜନିଂ। ଯେମିତିକି ପିଲାମାନେ ଦେଖ A ଗ୍ରେଟର ଦାନ୍ B, B ଗ୍ରେଟର ଦାନ୍ C, ଦେନ୍ ସେ କହିବ ଯେ A ଗ୍ରେଟର ଦାନ୍ C। ତ ଏଇଟା ସେ ଲଜିକାଲି ବୁଝିପାରିବ। ପିଲାମାନେ ଆଉ ଏଠି କ'ଣ ଦେଖାଯାଇଥାଏ? ଏଲିମିନେସନ୍ ଅଫ୍ ଇଗୋସେଣ୍ଟ୍ରିଜିମ୍। ପୂର୍ବରୁ ସେ ଯେମିତି ଭାବୁଥିଲା ଯେ ସିଏ ଯାହା ଥଟ୍ କରୁଛି, ଯାହା ଥିଙ୍କ କରୁଛି ଅନ୍ୟମାନେ ମଧ୍ୟ ସେଇଆ କରୁଥିବେ, ବାକି ଏଇ କ୍ଷେତ୍ରରେ ସେ ବୁଝିଯାଏ ଯେ ନାଇଁ ମୋର ଯାହା ଥଟ୍ ଅଛି ଥିଙ୍କ ଅଛି ଅନ୍ୟମାନଙ୍କର ତାଠୁ ଡିଫର ହେଇପାରେ। ଏବେ ଦେଖିବା ପିଲାମାନେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 12 ଏବଂ ତାଠୁ ଅଧିକ। ତ ପିଲାମାନେ ଏଇ ପିରିୟଡ଼ରେ କ'ଣ କ'ଣ ସବୁ ଦେଖାଯାଏ କ୍ୟାରେକ୍ଟରିଷ୍ଟିକ୍? ଗୋଟେ ହେଲା ଆବଷ୍ଟ୍ରାକ୍ଟ ଥିଙ୍କିଂ। ଆବଷ୍ଟ୍ରାକ୍ଟ ଥିଙ୍କିଂ କହିଲେ କ'ଣ ପିଲାମାନେ? ବିଭିନ୍ନ ପ୍ରକାର ଜିନିଷ ଭାବିବା ଯେଉଁଟାକି ଟଚେବୁଲ୍ ନୁହେଁ, ଫିଜିକାଲି ଆଭେଲେବଲ୍ ନୁହେଁ, ସେସବୁ ଜିନିଷ। ଏବଂ ଏଇଠି ଆଉ କ'ଣ ଦେଖାଯାଏ ପିଲାମାନେ? ଡିଡକ୍ଟିଭ୍ ରିଜନିଂ ଦେଖାଯାଏ। ଡିଡକ୍ଟିଭ୍ ରିଜନିଂ କହିଲେ ମୁଁ ଯେମିତି ପୂର୍ବରୁ କହିଲି A ଇକ୍ୱାଲ୍ ଟୁ B, B ଇକ୍ୱାଲ୍ ଟୁ C, ଦେନ୍ ଆମେ କହିପାରିବା A ଇକ୍ୱାଲ୍ ଟୁ C। ବୁଝିହେଲା? ଏବଂ ଏଠି ସେ ଇଜିଲି ପ୍ରୋବ୍ଲେମ୍ ସଲ୍ଭ କରିପାରିବାର କାପାସିଟି ପିଲା ପାଖରେ ଦେଖାଯାଏ ଏବଂ ହାଇପୋଥେଟିକାଲ୍ ଥିଙ୍କିଂ ମଧ୍ୟ ପିଲା ପାଖରେ ଦେଖାଯାଏ। ତ ପିଲାମାନେ ଆଉ କ'ଣ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ? ଆଡୋଲସେଣ୍ଟ ଇଗୋସେଣ୍ଟ୍ରିଜିମ୍ ଏଇ କ୍ଷେତ୍ରରେ ପିଲାମାନଙ୍କ ଭିତରେ ଦେଖାଯାଏ, ଯେମିତିକି ସେଲ୍ଫ କନସିୟସନେସ୍, ନିଜ ଉପରେ ସେମାନେ କନସିୟସ୍ ହେବା ଏବଂ ନିଜ ଉପରେ ସେମାନେ ବିଲିଭ୍ ରଖିବା, ଅଦରମାନଙ୍କ ଉପରେ ଇଣ୍ଟରେଷ୍ଟ ଆଣିବା ଏବଂ ସେମାନେ ବିଭିନ୍ନ ପ୍ରକାର ଇମାଜିନାରୀ ଅଡ଼ିଏନ୍ସ ଉପରେ ସେ କନସେପ୍ଟକୁ ନେଇକି ସେମାନେ
They develop concept of imaginary audience, believe that other are watching them and personal fable he or she is center of attention. ତ ସେମାନେ ଭାବନ୍ତି ଯେ ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରେ ଅଛି ଏବଂ ସେମାନେ ଚାହାନ୍ତି ଯେ ସମସ୍ତଙ୍କର ଆଟ୍ରାକ୍ସନର ସେମାନେ ସିଏ ସେଣ୍ଟର ହେବା ପାଇଁ। ନେକ୍ସଟ ଜେନେରାଲାଇଜେସନ୍ ଆଣ୍ଡ ହାଇପୋଥେଟିକାଲ ପ୍ରୋବ୍ଲେମ ସଲ୍ୟୁସନ୍ ଚାଇଲ୍ଡଟି କରିପାରେ ଫର୍ମାଲ ଅପରେସନାଲ ଷ୍ଟେଜରେ। ତ ପିଲାମାନେ ପ୍ରାୟତଃ ଏକ୍ଜାମରେ ତୁମକୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଇଥିବ, ପଚାରୁଥିବ ଏଇଟା କେଉଁ ପିରିୟଡ଼ରେ ବା କେଉଁ ଷ୍ଟେଜରେ ଦେଖାଯାଏ ଚାଇଲ୍ଡର। ତ ସେଥିପାଇଁ ତୁମକୁ ଇଚ୍ ଆଣ୍ଡ ଏଭ୍ରି ଟର୍ମ ଜାଣିବା ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ତୁମମାନେ ବୁଝିପାରିଥିବ ପ୍ରତ୍ୟେକ ଟର୍ମ। ଏବେ ଦେଖିବା ପିଲାମାନେ ଏଜୁକେସନାଲ ଇମ୍ପ୍ଲିକେସନ୍ ଅଫ୍ ପିଆଜେଟ୍ସ ଥିଓରି। କ'ଣ ଏଜୁକେସନାଲ ଇମ୍ପ୍ଲିକେସନ୍ ରହିଛି? ଡେଭଲପମେଣ୍ଟାଲି ଆପ୍ରୋପ୍ରିଏଟ୍ ଏଜୁକେସନ୍, ଇମ୍ପୋର୍ଟାନ୍ସ ଅଫ୍ ପ୍ରୋସେସ୍, ଆକ୍ଟିଭ ଲର୍ଣ୍ଣିଂରେ ହେଲ୍ପ କରିଥାଏ, ସେଲ୍ଫ ଇନିସିଏଟେଡ୍ ଲର୍ଣ୍ଣିଂ, ଇଣ୍ଡିଭିଜୁଆଲି ଲର୍ଣ୍ଣିଂ ନିଡ୍ସ ଆଣ୍ଡ de-emphasize attempts to make children adult like in their ପିଲାଟି କେମିତି ତାର ଥିଙ୍କିଂରେ ଆଡଲ୍ଟ ବିହେଭ୍ ଦେଖେଇବ। ଏ ଫୋକସ୍ ଅନ୍ ଦ ପ୍ରୋସେସ୍ ଅଫ୍ ଚିଲଡ୍ରେନ୍ ଥିଙ୍କିଂ ନଟ୍ ଜଷ୍ଟ ଇଷ୍ଟ ପ୍ରଡକ୍ଟ, ତାର ଥିଙ୍କିଂ ପ୍ରୋସେସ୍ର ମଧ୍ୟ ଫୋକସ୍ କରିବ, କେବଳ ପ୍ରଡକ୍ଟ ଉପରେ ନୁହେଁ। ରେକଗ୍ନାଇଜେସନ୍ ଅଫ୍ ଦ କ୍ରୁସିଆଲ ରୋଲ୍ ଅଫ୍ ଚିଲଡ୍ରେନ୍ ସେଲ୍ଫ ଇନିସିଏଟେଡ୍ ଆକ୍ଟିଭ ଇନଭଲଭମେଣ୍ଟ ଇନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରୁନା କାହିଁକି ଯେମିତି ଛୁଆଟି ଆକ୍ଟିଭ ରହିବ ସେଥିପ୍ରତି ଧ୍ୟାନ ଦେଇଥାଏ। ଆକ୍ସେପ୍ଟାନ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ ଇନ୍ ଡେଭଲପମେଣ୍ଟାଲ ପ୍ରୋଗ୍ରେସ୍। ତ ପିଲାମାନେ ଏଇଟା ଥିଲା ଆମର ପିଆଜେଟ୍ଙ୍କର କନଷ୍ଟ୍ରକ୍ଟିଭିଷ୍ଟ। ଏବେ ପିଲାମାନେ ପଢ଼ିବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟାକି କିଏ ଦେଇଥିଲେ? ଭାଇଗୋଟ୍ସ୍କି ଦେଇଥିଲେ। ତ ପିଲାମାନେ ଫାଷ୍ଟ ଏବେ ଜାଣିବା ଭାଇଗୋଟ୍ସ୍କିଙ୍କ ବିଷୟରେ। ଲେଭ୍ ଭାଇଗୋଟ୍ସ୍କି born 1896, died 1934. He was a Russian psychologist. ତ ସେ ପିଲାମାନେ ତାଙ୍କର ନେଟିଭ୍ ପ୍ଲେସ୍ ହେଲା ରୁଷିଆ, ସେଥିପାଇଁ ତାଙ୍କୁ କୁହାଯାଏ ସେ ଜଣେ ରୁଷିଆନ ସାଇକୋଲୋଜିଷ୍ଟ। ହି ଇଜ୍ କନସିଡର୍ଡ ଆଜ୍ ଦ ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଏଇଟା ପିଲାମାନେ ରଖିବ, ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରିର କିଏ? ନା ଲେଭ୍ ଭାଇଗୋଟ୍ସ୍କି। He is known for his social interaction, MKO, more knowledgeable other, ZPD, John proximal development, scaffolding, culture and language, ଏସବୁ ପାଇଁ ସିଏ ଥିଓରି ଦେଇଥିଲେ ଏସବୁକୁ ବେସ୍ କରିକି। emphasizes the contribution of social and cultural factor to the cognitive development of the individual। ତ ପିଲାମାନେ social interaction, ତ social interaction plays a fundamental role in the process of cognitive development। ତ ଲେଭ୍ ଭାଇଗୋଟ୍ସ୍କି କହୁଥିଲେ ଯେ cognitive developmentରେ କିଏ fundamental role play କରୁଛି? ନା social interaction। The child's cultural development occurs twice, ଦୁଇଥର ଦେଖାଯାଏ cultural interaction, first on the social level and later on the individual level। ତ ଏ social interactionଟା ଦୁଇଥର ଦେଖାଯାଏ, ଗୋଟେ individual levelରେ ଆଉ ଗୋଟେ ହେଲା social levelରେ। ତ ପିଲାମାନେ social level କହିଲେ କ'ଣ? ନା it is between people which is called as inter-psychology ବୋଲି ଆମେ କହୁଛେ। ତ ଏଇ ଯେଉଁ inter-psychological କହିଲେ କ'ଣ? ନା ନଲେଜର କଣ୍ଟାକ୍ଟ ଆଣ୍ଡ ଇଣ୍ଟରାକ୍ସନ୍ ୱିଥ୍ ପିପୁଲ୍। ତ ଅନ୍ୟମାନଙ୍କ ଥ୍ରୋରେ ବା ଅନ୍ୟ ପିପୁଲଙ୍କ ସହାୟତାରେ ଆମେ ଯାହା ନଲେଜ ଗେନ୍ କରୁଛେ ଆମେ ତାକୁ କହିବା ସୋସିଆଲ ଲେଭେଲ୍। ଇଣ୍ଡିଭିଜୁଆଲ ଲେଭେଲ୍ ବା ଆମେ ତାକୁ କ'ଣ କହୁଛେ? intra-psychological ବୋଲି କହୁଛେ। It is who is inside the child called intra-psychological or inside the child knowledge by adding own personal value। ନିଜର personal valueକୁ ସେ କିଭଳି ଆଡେଡ୍ କରୁଛି ଆମେ ତାକୁ କହିବା individual level। ନେକ୍ସଟ ପିଲାମାନେ ଆସିଲା MKO, ଯାହାର ଫୁଲ୍ ଫର୍ମ ହେଲା more knowledgeable other। ତ ପିଲାମାନେ ଏଇ MKO ଅଣ୍ଡରରେ ବିଭିନ୍ନ ପ୍ରକାର ବ୍ୟକ୍ତି ଆସିପାରିବେ, ସାନ ହଉ ବଡ଼ ହଉ ବା ଯେକୌଣସି ବି ପର୍ସନ୍ ହୁଅନ୍ତୁ ନା କାହିଁକି ଯିଏକି ଚାଇଲ୍ଡ ଠାରୁ ଅଧିକ ନଲେଜେବୁଲ୍ ବା ତାର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଠାରୁ ବେଟର୍ ଥିବ। ଦ MKO refers to anyone who has a better understanding or a higher ability level than the learner। ଲର୍ଣ୍ଣରଠୁ ଯାହାର ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ ବା ହାୟର ଆବିଲିଟି ଲେଭଲ୍ ଥିବ with respect to a particular task, process or concept।
ଯେମିତିକି ପିଲାମାନେ ଦ MKO ଇଜ୍ ନର୍ମାଲି ଥଟ୍ ଅଫ୍ as being a teacher, coach or elder adult, but the MKO could also be peers, a younger person or even counter। ତ ପିଲାମାନେ MKO ଟିଚର ହେଇପାରନ୍ତି, ପ୍ୟାରେଣ୍ଟସ୍ ହେଇପାରନ୍ତି, ତାର ସହପାଠୀ ହେଇପାରନ୍ତି, କିମ୍ବା ତାଠୁ ସାନ ହେଇଥିବା କୌଣସି ଛୁଆ ମଧ୍ୟ ହେଇପାରନ୍ତି, କିମ୍ବା କମ୍ପ୍ୟୁଟର ମଧ୍ୟ ହେଇପାରେ। ଯେକୌଣସି ବସ୍ତୁ ହଉ, ଯେକୌଣସି ପର୍ସନ୍ ହୁଅନ୍ତୁ, ଯିଏକି ଚାରିଠାରୁ ଅଧିକ ତାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଭଲ ଥିବ, ତାହେଲେ କିମ୍ବା ଯିଏକି କ୍ୟାପାବୁଲ୍ ଥିବ ସେ ଚାଇଲ୍ଡକୁ ହେଲ୍ପ କରିପାରେ ବା ତାଠୁ ଅଧିକ ସେ ଜାଣିଥିବ, ଦେନ୍ ଆମେ ତାକୁ କହିବା MKO। ବୁଝିପାରିଲ ପିଲାମାନେ? ନେକ୍ସଟ ଆସିଲା ପିଲାମାନେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ ପିଲାମାନେ ଯେଉଁଠିକି ଚାଇଲ୍ଡ ଅନ୍ୟମାନଙ୍କର ହେଲ୍ପରେ ଯାହା କରିପାରେ। ଦ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଇଜ୍ ଡିଫାଇନ୍ଡ ଆଜ୍ ଦ ସ୍ପେସ୍ ବିଟୱିନ୍ ହ୍ୱାଟ୍ ଏ ଲର୍ଣ୍ଣର କ୍ୟାନ୍ ଡୁ ୱିଦାଉଟ୍ ଆସିଷ୍ଟାନ୍ସ ଆଣ୍ଡ ହ୍ୱାଟ୍ ଏ ଲର୍ଣ୍ଣର କ୍ୟାନ୍ ଡୁ with adult guidance or in collaboration with more capable peers। ତ ଚାଇଲ୍ଡ ନିଜେ କ'ଣ କରିପାରେ ଏବଂ ଅନ୍ୟଙ୍କ ସହାୟତାରେ ଯାହା କରେ ଆମେ ତାକୁ କହିବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। When a learner is closer to mastering a skill set required to complete a task but still need the guidance of an expert to do so, they are considered to be in their zone of proximal development। ସପୋଜ ଗୋଟେ ଟାସ୍କ ପାଇଁ ଗୋଟେ ଚାଇଲ୍ଡଟା ସବୁ ପ୍ରକାର ସେଟଅପ୍ କରିଦେଇଛି, ଫିର୍ ବି ତାକୁ କିଛିଟା ଜିନିଷ ପାଇଁ ତାର ଯେଉଁ ହେଲ୍ପ ଦରକାର ହେଉଛି ଏକ୍ସପର୍ଟଙ୍କର, ସେ ହେଲ୍ପକୁ ଆମେ କହିବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଯେମିତିକି ପିଲାମାନେ ଦେଖ, ଗୋଟେ ଚାଇଲ୍ଡ ହ୍ୱାଟ୍ ଆଇ କ୍ୟାନ୍ ଡୁ, ନିଜେ ସିଏ ଯାହା କରିପାରେ ଆମେ ତାହା କହୁଛେ ZAD। ZAD କହିଲେ କ'ଣ ପିଲାମାନେ? ଜୋନ୍ ଅଫ୍ ଆଚିଭ୍ ଡେଭଲପମେଣ୍ଟ ବା ହୁଏର୍ ଦ ଲର୍ଣ୍ଣର ଇଜ୍ ରାଇଟ୍ ନାଉ, ସେ ଯାହା ଜାଣିଥାଏ। ଏବଂ ହ୍ୱାଟ୍ କ୍ୟାନ୍ ଏ ଡୁ ୱିଥ୍ ହେଲ୍ପ, ତ ଅନ୍ୟଙ୍କର ସହାୟତାରେ ସେ ଯାହା କରେ ଆମେ ତାକୁ କହୁଛେ ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ହ୍ୱାଟ୍ ନିଡ୍ସ ଟୁ ବି ଡନ୍ ଟୁ ଟେକ୍ ଦ ଲର୍ଣ୍ଣର ହ୍ୱେର୍ ହି ନିଡ୍ସ ଟୁ ବି, ତ ଅନ୍ୟମାନଙ୍କର ଯେଉଁ ସହାୟତା ସେ ଦରକାର କରେ ବା ତାକୁ ଅନ୍ୟମାନଙ୍କ ସହାୟତା ଯେଉଁ ଦରକାର ହେଇଥାଏ ଆମେ ତାକୁ କହିବା ZPD। ବୁଝିଗଲା ପିଲାମାନେ? ZAD ଏବଂ ZPD ଭିତରେ ଡିଫରେନ୍ସ କ'ଣ ଆପଣମାନେ ଜାଣିପାରିଲେ? ନେକ୍ସଟ ଆସିଲା ପିଲାମାନେ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କହିଲେ କ'ଣ ପିଲାମାନେ? ଇଟ୍ ଇଜ୍ ଏ ସପୋର୍ଟ ସିଷ୍ଟମ୍ ଅର୍ ଆସିଷ୍ଟାଣ୍ଟ, ଯାହା ଗାଇଡାନ୍ସ ଆମେ ସର୍ଟ ପିରିୟଡ଼ ପାଇଁ ଦେଉଛେ ଆମେ ତାକୁ କହିବା ସ୍କାଫୋଲ୍ଡିଂ। When a child is in their ZPD ବା Zone of Proximal Development period ରହିଥାଏ, an expert will provide them with appropriate assistance to help them accomplish a new task or skill। ତ ଯେଉଁ ହେଲ୍ପ କରିଥାନ୍ତି ଏକ୍ସପର୍ଟ ଚାଇଲ୍ଡକୁ ତାର ପର୍ଟିକୁଲାର ଟାସ୍କ କିମ୍ବା ସ୍କିଲ୍ରେ, ତ ସେ କିଛି ସମୟ ପାଇଁ ତାକୁ ସେ ହେଲ୍ପ କରିଥାନ୍ତି। ଯେମିତିକି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ହେଲା, ଇନଷ୍ଟ୍ରକ୍ସନ୍ ହେଲା, ଟୁଲ୍ସ ହେଲା ଆଣ୍ଡ ରିସୋର୍ସ ଦ୍ୟାଟ୍ ଆର୍ ୟୁଜ୍ ଟୁ ଏଡ୍ ଇନ୍ ହିଜ୍ ଲର୍ଣ୍ଣିଂ ପ୍ରୋସେସ୍ ଆର୍ ନୋନ୍ ଆଜ୍ ସ୍କାଫୋଲ୍ଡିଂ। ତ ସେ ଯେଉଁ ପ୍ରକାର ହେଲ୍ପ କଲେ ଆମେ ତାକୁ କହିବା ସ୍କାଫୋଲ୍ଡିଂ। ଦ ରୋଲ୍ ଅଫ୍ ଟିଚର ଆଣ୍ଡ ଅଦର ଇନ୍ ସପୋର୍ଟିଂ ଦ ଲର୍ଣ୍ଣର୍ସ ଡେଭଲପମେଣ୍ଟ ଆଣ୍ଡ ପ୍ରୋଭାଇଡ଼ିଂ ସପୋର୍ଟ ଷ୍ଟ୍ରକ୍ଚର ଟୁ ଗେଟ୍ ଟୁ ଦ ନେକ୍ସଟ ଷ୍ଟେଜ୍। ତ ଏଠାରେ ଟିଚର ଏବଂ ଅନ୍ୟ ସପୋର୍ଟିଂ ଲର୍ଣ୍ଣର୍ସ ମାନଙ୍କର କ'ଣ ଭୂମିକା ରହିଥାଏ ନା ଗୋଟେ ସପୋର୍ଟ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିଥାନ୍ତି ଗୋଟେ ଚାଇଲ୍ଡକୁ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯିବା ପାଇଁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖ, ଇଫ୍ ଷ୍ଟୁଡେଣ୍ଟ ଆର୍ ନଟ୍ ଆଟ୍ ଦ ରିଡ଼ିଂ ଲେଭେଲ୍ ରିକ୍ୱାର୍ଡ ଟୁ ଅଣ୍ଡରଷ୍ଟାଣ୍ଡ ଏ ଟେକ୍ସଟ being taught in a course, the teacher might use instructional scaffolding to incrementally improve their reading ability। ସପୋଜ ଗୋଟେ ଚାପ୍ଟର ଛୁଆଟି ବୁଝିପାରିଲେନି, ଦେନ୍ ଟିଚର କ'ଣ କରନ୍ତି ନା ତାକୁ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନାଲ ସ୍କାଫୋଲ୍ଡିଂ ପ୍ରୋଭାଇଡ଼ କରିଥାନ୍ତି ଯେମିତି ଛୁଆଟା ବୁଝିପାରିବ। ବୁଝିଗଲା ପିଲାମାନେ? ତ ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ରହିଥିଲା ଯେଉଁଟାକି ଭାଇଗୋଟ୍ସ୍କିଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବୋଲି ଆମେ କହିଥାଉ। ତ ଏ ଦୁଇଟା ଯାକ ଆପ୍ରୋଚ୍ ପିଲାମାନେ ଇମ୍ପୋର୍ଟାଣ୍ଟ। ତ ଗୋଟେ ହେଲା କଗ୍ନିଟିଭ୍ ଆପ୍ରୋଚ୍ ଯେଉଁଟାକି ପିଆଜେଟ୍ ଦେଇଥିଲେ ଏବଂ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଯେଉଁଟାକି ଭାଇଗୋଟ୍ସ୍କି ଦେଇଥିଲେ। ତ ପିଲାମାନେ ଏବେ ଦେଖିବା ଏଜୁକେସନାଲ ଇମ୍ପ୍ଲିକେସନ୍ ଅଫ୍ ଭାଇଗୋଟ୍ସ୍କି କନଷ୍ଟ୍ରକ୍ଟିଭିଜମ୍। ତ ଏଇଟା କେଉଁଥିରେ ହେଲ୍ପ କରେ? କୋଲାବରେଟିଭ୍ ଲର୍ଣ୍ଣିଂ, ରେସିପ୍ରୋକାଲ୍ ଲର୍ଣ୍ଣିଂ, ପ୍ୟୁର କୋଲାବରେସନ୍, କେମିତି ସେମାନେ ସହପାଠୀ ହେଇକି ସମସ୍ତେ ମିଳିମିଶିକି ଗୋଟେ କାର୍ଯ୍ୟକୁ କରିବେ। ଆକ୍ଟିଭ୍ ଲର୍ଣ୍ଣିଂରେ ହେଲ୍ପ କରେ। ରୋଲ୍ ଅଫ୍ ଲାଙ୍ଗୁଏଜ୍, କଲଚର ଆଣ୍ଡ ସୋସିଆଲ ଇଣ୍ଟରାକ୍ସନରେ ହେଲ୍ପ କରେ। ଆସିଟିଭ୍ ଲର୍ଣ୍ଣିଂରେ ମଧ୍ୟ ହେଲ୍ପ କରିଥାଏ ଭାଇଗୋଟ୍ସ୍କିଙ୍କର କନଷ୍ଟ୍ରକ୍ଟିଭିଜମ୍।
तो आशा करुछि पिलामाने आपणमाने आजिर क्लासटिକୁ ଭଲ ଭାବରେ ବୁଝିପାରିଥିବେ। ତ ପିଲାମାନେ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ରହିଯାଇଥାଏ ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କର ଡାଉଟ୍ଟିକୁ କ୍ଲାରିଫାଇ କରିବା ପାଇଁ। ତ ପିଲାମାନେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓଜ୍ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.